ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିଲେ ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ 31/5/2018 ଏଇ ନୋଟିଫିକେସନ୍ ବା ଏଇ ନୋଟିସ୍ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ନୋଟିସ୍ କରାଯାଇଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେ ଯେଉଁ ନୋଟିଫିକେସନ୍ରେ ଥିଲା, ପୁରା ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ନୋଟିଫିକେସନ୍ ଥିଲା, ଯେଉଁ CBT ALP ଆସିଷ୍ଟାଣ୍ଟ ପାଇଁ ଏବଂ ଆପଣମାନଙ୍କର ଗ୍ରୁପ୍ ଡି ପାଇଁ ଯେଉଁ ନୋଟିଫିକେସନ୍ ଥିଲା, ଦୁଇଟି କାଟାଗୋରୀ ମୁଁ କଥା ଆପଣମାନଙ୍କୁ କହୁଛି। କ୍ଲିଅରଲି ମେନ୍ସନ୍ କରାଯାଇଛି ଯେ ଏଇ ପଦବୀ ପାଇଁ ସେଇ ନୋଟିଫିକେସନ୍ରେ ମେନ୍ସନ୍ କରାଯାଇଥିଲା ଏପ୍ରିଲ ଏବଂ ମେ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏପ୍ରିଲ ମନ୍ଥ ଶେଷ ହେଲା, ମେ ମାସ ମଧ୍ୟ ଶେଷ ହେଲା। ତ ଏଇ ଶେଷ ଦିନରେ ନୋଟିସ୍ କରାଯାଇଛି ଯେହେତୁ ଗୋଟେ ବଡ଼ ରେସ୍ପନ୍ସ, 2,37,00,000 ପ୍ରାର୍ଥୀ ଏହାକୁ ଆବେଦନ କରିଛନ୍ତି, ତ ଏମାନଙ୍କର ଯେଉଁ ଆପ୍ଲିକେସନ୍ ଆବେଦନ କରିଛନ୍ତି ତାକୁ ଯାଞ୍ଚ କରିବା ଏବଂ CBT ପାଇଁ ଯେଉଁ ପ୍ରିପାରେସନ୍ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ବି ପ୍ରିପାରେସନ୍ ଚାଲିଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ନାହିଁ ଏବଂ କ୍ଲିଅରଲି ମେନ୍ସନ୍ କରାଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ନୋଟିସ୍ ବର୍ତ୍ତମାନ ଆସିଛି। ଏବଂ ଯେତେବେଳେ ବି ଯେଉଁ ନୋଟିଫିକେସନ୍ ଏକ୍ଜାମିନେସନ୍ ରିଲେଟେଡ୍ ଯେଉଁ ବି ନୋଟିଫିକେସନ୍ ଆସିବ ଆପଣଙ୍କ CBT ଏକ୍ଜାମ୍କୁ ନେଇକି, ପର୍ଟିକୁଲାର RRB ୱେବସାଇଟ୍ରେ ଆପଣଙ୍କୁ ଇନଫର୍ମ କରାଯିବ। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ରେଲୱେ ରିକ୍ରୁଟମେଣ୍ଟ ଏକ୍ଜାମ୍କୁ ନେଇକି ଗୋଟେ ବଡ଼ ନୋଟିସ୍ ପ୍ରାର୍ଥୀମାନଙ୍କ ପାଇଁ। ତ ଆଶା କରିବି ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସମସ୍ତେ ଏ ବିଷୟରେ ଜାଣିବା ଦରକାର ଯେ ଏକ୍ଜାମ୍ ବର୍ତ୍ତମାନ ନାହିଁ, ଏକ୍ଜାମ୍ ଯେତେବେଳେ ବି ହେବ ଆପଣମାନଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଦେବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ RRB ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ରହିବ। ତ ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଏ ଭଲ ଲାଗିଥିବ ବା ଏଇ ନୋଟିଫିକେସନ୍ ଆପଣମାନେ ପାଇଥିବେ। ଯଦି ପାଇଛନ୍ତି ତାହେଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର ବହୁତ ମାତ୍ରାରେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।